ଫ୍ରେଣ୍ଡସ୍, କେବୁଲ୍ ଓ ଡିଟିଏଚ୍ ସେବା ପାଇଁ ଟ୍ରାଇର ନୂଆ ନିୟମ। ଫ୍ରେଣ୍ଡସ୍, ସମୟସୀମା ମାର୍ଚ୍ଚ 31କୁ ବୃଦ୍ଧି ଏବଂ ପୁରୁଣା ପ୍ଲାନ୍ ଅନୁସାରେ ଟିଭି ବର୍ତ୍ତମାନ ଦେଖିହେବ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ମୁଁ ଜିତ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆର୍ କେ ଟ୍ରିକ୍ସ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଟେଲିକମ୍ ରେଗୁଲେଟୋରୀ ଅଥରିଟି ମାନେ ଟ୍ରାଇ ପକ୍ଷରୁ ଜାରି ନୂଆ ବ୍ରଡକାଷ୍ଟିଂ ଓ କେବୁଲ୍ ଟିଭି ସର୍ଭିସ ବ୍ୟବସ୍ଥା ଲାଗୁ ହେବାର ଶେଷ ତାରିଖକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ନୂଆ ବ୍ୟବସ୍ଥାରେ ଅଧିକ ଦେୟ ପଡ଼ୁଥିବା ଓ ବିଭିନ୍ନ ସମସ୍ୟା ଦେଖାଯାଉଥିବା ଅଭିଯୋଗ ଆସିବା ପରେ ଟ୍ରାଇ ଏହି ନିଷ୍ପତ୍ତି ନେଇଛି। ଏହା ଫଳରେ ଜଣେ ସବସ୍କ୍ରାଇବର ଯଦି ନୂଆ ବ୍ୟବସ୍ଥା ଅନୁସାରେ ନିଜର ପ୍ଲାନ୍ ବାଛି ନଥିବେ, ତାଙ୍କର ପୁରୁଣା ପ୍ଲାନ୍ ଚାଲୁ ରହିବ। ଫ୍ରେଣ୍ଡସ୍, ଟ୍ରାଇର ଏହି ନୂଆ ବ୍ୟବସ୍ଥା ଅନୁସାରେ ଉପଭୋକ୍ତାମାନେ ନିଜ ଇଚ୍ଛା ଅନୁସାରେ ଚ୍ୟାନେଲ୍ ବାଛିପାରିବେ, ଅର୍ଥାତ୍ ଯେତୋଟି ଚ୍ୟାନେଲ୍ ଦେଖିବେ ସେତିକି ପାଇଁ ଅର୍ଥ ଦେବାକୁ ପଡ଼ିବ। ଫଳରେ ଅନାବଶ୍ୟକ ଚ୍ୟାନେଲ୍ ଲାଗି ଗ୍ରାହକମାନେ ପୂର୍ବରୁ ଦେଉଥିବା ଅର୍ଥ କମିଯିବା ଫଳରେ ମାସିକ ଡିଟିଏଚ୍ ବା କେବୁଲ୍ ଟିଭି ବଜେଟ୍ କମିଯିବ ବୋଲି ଦାବି କରାଯାଉଥିଲା। କିନ୍ତୁ ପ୍ରକୃତ ପକ୍ଷେ ମାସିକ ଦେୟ ଆଗ ଅପେକ୍ଷା ଆହୁରି ମହଙ୍ଗା ହୋଇଯାଇଛି ବୋଲି ଗ୍ରାହକମାନେ ଅଭିଯୋଗ କରିଥିଲେ। ଏହାକୁ ଲକ୍ଷ୍ୟ ରଖି ଟ୍ରାଇ ସମୟସୀମାକୁ ବଢ଼ାଇ ଦେଇଛି। ଫ୍ରେଣ୍ଡସ୍, ପ୍ରଥମେ ଗତ ବର୍ଷ ମାର୍ଚ୍ଚ ମାସରେ ଟ୍ରାଇ କେବୁଲ୍ ଟିଭି ଓ ଡିଟିଏଚ୍ ସେବା ପାଇଁ ଏକ ନୂଆ ବ୍ୟବସ୍ଥା ଆରମ୍ଭ କରିବା ବିଷୟ ଘୋଷଣା କରିଥିଲା। ଚଳିତ ବର୍ଷ ଜୁଲାଇ 3ରେ ମଧ୍ୟ ଏହି ବିଜ୍ଞପ୍ତିକୁ ପୁଣି ଥରେ ପ୍ରକାଶ କରାଗଲା ଓ ଏହି ନୂଆ ବ୍ୟବସ୍ଥା ଲାଗୁ କରିବାକୁ ଡିସେମ୍ବର 28 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। କିନ୍ତୁ ପରେ ଟ୍ରାଇ ପୁଣି ଏହି ସମୟସୀମାକୁ ଜାନୁଆରୀ 31 ପର୍ଯ୍ୟନ୍ତ ବଢ଼ାଇ ଦେଇଥିଲା। ଫ୍ରେଣ୍ଡସ୍, ଇଏ ଥିଲା କେବୁଲ୍ ଓ ଡିଟିଏଚ୍ ସେବାର କିଛିଟା ତଥ୍ୟ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ ନିହାତି ଭାବେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି ତା'ର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ରହୁଛି, ନମସ୍କାର।